ଆମ କଳାଦିଅଙ୍କ ଅନ୍ୟତମ ଲୀଳାକ୍ଷେତ୍ର ଗଡ଼କୁଜଙ୍ଗ ଜଗତସିଂହପୁରର ଶ୍ରୀ କୁଞ୍ଜବିହାରୀ ପୀଠ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ 7.5 ବର୍ଷ ଧରି ମହାପ୍ରଭୁ ଶ୍ରୀଜଗନ୍ନାଥ ଏହି କ୍ଷେତ୍ରରେ ଲୀଳା ରଚନା କରିଥିଲେ। ସେ ସମୟର ପବିତ୍ର ସ୍ମୃତି ଏବେ ଇତିହାସର କଥାବସ୍ତୁ ପୁଣି ଯୁଗ ଯୁଗ ପାଇଁ ରଚିଯାଇଛି ଏକ ଆଧ୍ୟାତ୍ମିକ ସ୍ମାରକ। ମହାପ୍ରଭୁଙ୍କର ଏହି ଗୋପନ ଅଭିସାର ଘଟିଥିଲା 1600 ଶତାବ୍ଦୀରେ। କଳାପାହାଡ଼ ଏକାଧିକ ବାର ଶ୍ରୀମନ୍ଦିର ଆକ୍ରମଣ କରିଥିଲେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିପାରିନଥିଲା। ଏମିତି ଥରେ କଳାପାହାଡ଼ ଆକ୍ରମଣ କରିବାକୁ ଆସୁଥିବା ସମୟରେ ପୂର୍ବ ସୂଚନା ପାଇଁ ସେବକକୁଳ ଶ୍ରୀବିଗ୍ରହମାନଙ୍କୁ ମନ୍ଦିରରୁ ନେଇ ପାରିକୁଦରେ ଲୁଚାଇ ରଖିଥିଲେ। କୌଣସି ସୂତ୍ରରୁ ସୂଚନା ପାଇ କଳାପାହାଡ଼ ପହଞ୍ଚିଯାଏ ପାରିକୁଦରେ। ଶ୍ରୀବିଗ୍ରହମାନଙ୍କୁ ହାତୀ ପିଠିରେ ଲଦି କଲିକତା ନେଇଯାଏ ଏବଂ ଗଙ୍ଗା ନଦୀ କୂଳରେ ଶ୍ରୀବିଗ୍ରହମାନଙ୍କୁ ଅଗ୍ନି ସଂଯୋଗ କରେ। ଗଙ୍ଗା ନଦୀର ପବିତ୍ର ଧାର କୂଳରେ ଜଳୁଥାନ୍ତି କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ। ଏଇଠି ଘଟିଯାଏ ଏକ ଅଲୌକିକ ଘଟଣା। ମହାପ୍ରଭୁଙ୍କ କୋପ ହେଉ ଅବା କୋଟି ଓଡ଼ିଆଙ୍କ ତତଲା ନିଶ୍ୱାସ ଜଳିଗଲା ପରି ଅନୁଭବ କରେ କଳାପାହାଡ଼। ବିକଟର ଚିତ୍କାର କରି ତଳେ ପଡ଼ିଯାଏ। କଥାର ମର୍ମ ବୁଝେ କଳାପାହାଡ଼ର ପୁତ୍ର। ଅର୍ଦ୍ଧଦଗ୍ଧ ଶ୍ରୀବିଗ୍ରହମାନଙ୍କ ମୂର୍ତ୍ତିଗୁଡ଼ିକୁ ଗଙ୍ଗା ନଦୀରେ ଭସେଇ ଦେଇ ଆଲ୍ଲାଙ୍କ ପାଖରେ ଶରଣ ପଶେ। ଅନ୍ୟପଟେ ମହାପ୍ରଭୁଙ୍କର ଭକ୍ତ ବିଶର ମହାନ୍ତି ଅର୍ଦ୍ଧଦଗ୍ଧ ବିଗ୍ରହରୁ ପବିତ୍ର ବ୍ରହ୍ମ ସଂଗ୍ରହ କରି ଏକ ମୃଦଙ୍ଗ ଭିତରେ ରଖି ହୁଲି ଡଙ୍ଗାଟିରେ ବସି ଭାସି ଚାଲେ। ଅଲୌକିକ ଭାବରେ ଡଙ୍ଗାଟି ଅଟକିଯାଏ ଗଡ଼କୁଜଙ୍ଗର ଏହି ପବିତ୍ର ସ୍ଥାନରେ ଏବଂ ଏକ ଶୂନ୍ୟବାଣୀ ହୁଏ। ବଶ୍ଚ ଏହି ସ୍ଥାନଟି କୁଞ୍ଜବନ ପରି, ଏଇଠି ଏକ ପର୍ଣ୍ଣକୁଟୀର କରି ମୋତେ ସ୍ଥାପନା କର। ନିମିଷକେ ଆଉ ଏକ ଶ୍ରୀକ୍ଷେତ୍ର ପାଲଟିଯାଏ ଏହି କ୍ଷେତ୍ର। ବର୍ଷ ବର୍ଷ ଧରି ଏହିଠାରେ ପୂଜା ପାଆନ୍ତି ବ୍ରହ୍ମ ଏବଂ ରାମଚନ୍ଦ୍ର ଦେବ ଗଜପତି ହେବା ପରେ ସ୍ୱପ୍ନାଦେଶ ପାଇ ସମୁଦ୍ର ପଥରେ ଆସି ବ୍ରହ୍ମଙ୍କୁ ଫେରାଇ ନିଅନ୍ତି ଶ୍ରୀକ୍ଷେତ୍ର ପୁରୀକୁ। କିନ୍ତୁ ଗଡ଼କୁଜଙ୍ଗର ଏହି ମାଟି ସେ ସମୟରେ ବ୍ରହ୍ମଙ୍କୁ ପୂଜା କରି ଆଜି କେତେ ଯେ ପବିତ୍ର ତାର ପ୍ରମାଣ ଦେଉଛି ଆଜିର ଏହି ଭବ୍ୟ ମନ୍ଦିର। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟର କଥା। ଦ୍ୱିତୀୟ ରାମଚନ୍ଦ୍ର ରାଜା ଥିଲେ, ସେ ତ ପରମ ଭକ୍ତ ଠାକୁରଙ୍କର। ସେ ଅହନିଶି ଠାକୁରଙ୍କୁ ଚିନ୍ତା କରୁଥିଲେ, ପୁରୀ ଶ୍ରୀମନ୍ଦିର ଖାଲି ପଡ଼ିଛି, ନୀତିକାନ୍ତି ନାହିଁ, ଯାନିଯାତ୍ରା ନାହିଁ, ଠାକୁର ଆସିକି ଗଡ଼କୁଜରେ ଅଛନ୍ତି। ତେଣୁ ବହୁତ ଦିନ ପରେ ସେ ଚିନ୍ତା କଲା ପରେ ତାଙ୍କର ଡାକ ଶୁଣିକରି ପ୍ରଭୁ ସ୍ୱପ୍ରାଂଶ ହେଲେ, ମୁଁ ଏଇ ଗଡ଼କୁଜରେ ହିଁ ଅଛି। ଏଠାକୁ ନେବା ପାଇଁ ତଳେ ସେ ନିଷ୍ପତ୍ତି କରିଥିଲେ। ଏଠି ମା' ସୁଭଦ୍ରା ଦୁଃଖ ପ୍ରକାଶ କରିଥିଲେ, ତେଣୁ ମୁଁ କେମିତି କାଳପାତ କରିବି। ସେଇଠି ପ୍ରଭୁ କହିଥିଲେ, ଆମେ ଯାଉଛୁ, ଶ୍ରୀଗୁଣ୍ଡିଚା ସାରି ଆସିଲେ ତୋ ରଥ ଚାଲିବ, ଏଠି ପରମ୍ପରା ବାସିଷ୍ଠ ରଥ ନାଁ ହେଇ ଆସୁଛି। ଆମ ମହାପ୍ରଭୁ ବଡ଼ଦିହ କାଳିଆ ଠାକୁର, ସେ ବିଶ୍ୱର ସମସ୍ତ ଶକ୍ତିର ଅନନ୍ତ ଉତ୍ସ। ଏ ସାରା ଜଗତରେ ସିଏ ଏକମାତ୍ର ପୁରୁଷ। ସେହି ବ୍ରହ୍ମ ପୁରୁଷଙ୍କ ଚରଣରେ ଶ୍ୱେତ ପଦ୍ମଟିଏ ଚଢ଼େଇଦେଲେ ସଂସାର ଜଞ୍ଜାଳ ଖୁବ୍ ହାଲକା ହୋଇଯାଏ, ମନରେ ଥିବା ଯେତେ ସବୁ ଭାବନା ଦୂରେଇଯାଏ।